ଆପଣ ଦେଖୁଥିବେ ତା ସତେ ଗୋଟେ ପିଲା ଭାଇ ଉଠା ଭାଇ ଉଠା ଭାଇ ଉଠା ଭାଇ ଉଠା ଭାଇ ଉଠା ଥାଉ ଭାଇ ଭାଇ ଉଠିଯାଅ ଥାଉ ଭାଇ ଥାଉ ମୋ ବାପା ଝୁଅରୁ ମୂଲ କରି ମତେ ଆଜି ଏଇଠି କଣ ପଠେଇଛି ଯାଇକି ଷ୍ଟ୍ରାଇକ୍ କରିବା ପାଇଁ ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ କାରଣ ଏଇ ଯୋଉ ସିବିଟି ପରୀକ୍ଷା ହେଇଥିଲା ମାଧ୍ୟମିକ ଶିକ୍ଷାକୁ ନେଇକି ଏଥିରେ ବହୁତ ଘୋଟାଲା ହେଇଛି ଯୋଉଥିରେ ଆମେ ସାଧାରଣ ପିଲା ବହୁତ ଭାବରେ ବଳି ପଡ଼ିଯାଇଛୁ ଆମେ ମୁଁ ନିଜକୁ ଆଜି ଚାପଳ ମାରି ହଉଛି ଭଗବାନ ଏଇଭଳି ସରକାରକୁ ଆମ ଗ୍ରାମବାସୀ ମୋ ବାପା ମୋ ମା ଭୋଟ ଦେଇ ଯଦି ଭୁଲ କରିଛନ୍ତି ତାହେଲେ ଏମିତି ଭୁଲ ଏ ସାରା ଓଡ଼ିଶା ଦେଖୁ ଆଜି ଯେ କେମିତି ସାଧାରଣ ଜନତା ସାଧାରଣ ପିଲାମାନେ ମେଧାବୀ ଛାତ୍ରୀମାନେ ପାଠ ପଢି ଆଜି ରାଜରାସ୍ତାରେ ବସିଛନ୍ତି ତେଣୁ ସମସ୍ତେ କାନ ଧରି ଚାପୁଡ଼ା ମାରନ୍ତୁ ଯେ ସରକାରକୁ ଚେତା ଦିଅନ୍ତୁ ସାଧାରଣ ଜନତା ଯେତେବେଳେ ତେଜେ ସେ କଣ କରିପାରେ ଆମେ ଶିକ୍ଷାମନ୍ତ୍ରୀକୁ ଏ ନିମନ୍ତେ ଆମର ଦାବିପତ୍ର ଜଣେଇଛୁ କିନ୍ତୁ ସେ ପର୍ଯ୍ୟନ୍ତ କୌଣସି ତାଙ୍କର ମନ୍ତବ୍ୟ ଦେଇନାହିଁ ଆପଣ ରାସ୍ତାରେ ଏମିତି ଖରାରେ ଗଡ଼ିଲେ ଭାବୁଛନ୍ତି ଶିକ୍ଷାମନ୍ତ୍ରୀଙ୍କର ନିଜ ଭାଗିବ ହଁ ନିଶ୍ଚୟ ଭାଗିବ କାରଣ ଆମେ ଯେତେବେଳେ ସ୍ଥାୟୀ ଭାବରେ ବସିଲୁ ସେ କିଛି ଶୁଣିଲେ ନାହିଁ ଆମେ ଯେତେ ଦାବିପତ୍ର ଦେଲୁ ଶୁଣିଲାହିଁ ତେଣୁ ଆମେ ଜୀବନକୁ ବାଜି ଲଗେଇଲୁ ଏଠି ଶିକ୍ଷକ ମାନେ ଖରାରେ ବସନ୍ତି କିନ୍ତୁ ପାଣି ଟ୍ୟାଙ୍କର ନେଇ ପାଣି ଟ୍ୟାଙ୍କର ନାହିଁ ଏଠି ଆମେ ପାଣି ଟ୍ୟାଙ୍କର ନେଇଯାଇଛନ୍ତି